ବାକ୍ୟ ପଢନ୍ତୁ। ପ୍ରଥମ ତିମୋଥେର ତାର 3 ଅଧ୍ୟାୟ ତାର 2 ପଦ ପଢନ୍ତୁ। ପ୍ରଥମ ତିମୋଥେ ପ୍ରଥମ ତିମୋଥେର 3 ଅଧ୍ୟାୟ ତାର 1 2 ପଢନ୍ତୁ। 3 ରେ 1 2। ହଁ ଏଇଟା କଣ ହେଲା? ଏଇଟା କଣ ହେଇଛି କହ? ପଢୁନାହାନ୍ତି ଆପଣ? କଣ ହେଇଛି କହ ପୁଣି? ତମେ ପଢୁନ, ପଛାରେ ଅଛି ପରା, ପଢୁଛ। ଭିଣ୍ଡିଆ ପିଲା ପଢିବୁ, ମୁଁ ଶୁଣିବି। ଆଚ୍ଛା ଠିକ ଅଛି, ଶୁଣନ୍ତୁ। ଏଇ କଥା ସତ୍ୟ, ହଁ କେହି ଯଦି ଅଧ୍ୟକ୍ଷ ପଦ ପାଇବାକୁ ଆକାଂକ୍ଷା କରନ୍ତି, ଠିକ ଅଛି, ଅଧ୍ୟକ୍ଷ ପଦ, ହଁ ହଁ ଆପଣ ଗୋଟେ ପଦ ପାଇବା ପାଇଁ ଚାହୁଁଛନ୍ତି, ଠିକ ଅଛି, ହଁ ଆପଣ ଗୋଟେ ପଦ ଦିଆଯିବ, ଅଧ୍ୟକ୍ଷ ପଦ। ହଁ ଅଧ୍ୟକ୍ଷ ପଦ ଯୋଗ୍ୟତା କେମିତି ଆପଣ ଜାଣିବାକୁ ପଡିବ ନା। ହଁ ହଁ, ତ ଦିଆଯାଉଛି। ତେବେ ସେ ଉତ୍ତମ କାର୍ଯ୍ୟ ଇଚ୍ଛା କରନ୍ତି। ତେବେ ସେ କଣ, କି କାର୍ଯ୍ୟ? ଉତ୍ତମ ଭଲ କାମ। ହଁ ହେଲେ ଅତଏବ ହଁ ଅଧ୍ୟକ୍ଷଙ୍କର ନିନ୍ଦନୀୟ ନ ହେବା ଆବଶ୍ୟକ। ଦେଖ, ଅଧ୍ୟକ୍ଷ ଆପଣ ଗୋଟେ ପଦ ପାଇଛନ୍ତି, ଆଜ୍ଞା, ହଁ। ଆପଣ ଗୋଟେ ପଦ ଦିଆ ହେଲା, ପାଷ୍ଟର ପଦ ହଉ, ପ୍ରାଚୀନ ପଦ ହଉ। ନାଇଁ ସେ ଅଧ୍ୟକ୍ଷ ବୋଲି କହିଲେ, ସେ ପାଷ୍ଟରଟା ନାଇଁ, ଅଧ୍ୟକ୍ଷ ବୋଲି କହିଲେ ସେଟା କମିଟି ମେମ୍ବର ବଡଟା କହ ସିଆଡେ। ପାଷ୍ଟର ଆଡକୁ ନେଇ ମୁଁ କହିବି ଠିକ ସେଟା। ଅଛି, ଠିକ ଅଛି, ହଁ ଠିକ ଅଛି, ପାଷ୍ଟର କହୁନାହିଁ, ଠିକ ଅଛି, ତାର ଠିକ ଅଛି, ନ ପ୍ରୋବ୍ଲେମ। ହଁ ଅଧ୍ୟକ୍ଷଙ୍କର ନିନ୍ଦନୀୟ ନ ହେବା ଆବଶ୍ୟକ। ହଁ ସେ ଅବଶ୍ୟ ଅଧ୍ୟକ୍ଷ କଣ? ଏବେ ବ୍ଲକ ଅଧ୍ୟକ୍ଷ, ସେ ମାନେ ଇଏ ମାନେ ଅଧ୍ୟକ୍ଷ ମାନେ ଏମିତି ଆମକୁ ଆମ ମଣ୍ଡଳୀରେ କହୁଛନ୍ତି, ଡିକନ କହୁଛନ୍ତି। ହଁ ସେମାନଙ୍କୁ ବେଶୀ ବୁଝାଇବ ନା, ସେମାନଙ୍କୁ ବେଶୀ ବୁଝାଇବ ନା, ତାର ଅର୍ଥ କାହାକୁ? ଏଇ ଯୋଉ ମଣ୍ଡଳୀ, ଯୋଉ ବଡ ବଡ ଲୋକମାନେ ଅଛନ୍ତି, ହଁ ସେମାନଙ୍କୁ ତ ତେବେ ପାଷ୍ଟରକୁ କୁଆଡେ ଆଣୁଛୁ ଏତେ? ଠିକ ଅଛି, କରିବ। ହଁ ଠିକ ଅଛି। ହେଲେ ଦେଖନ୍ତୁ ଆଜ୍ଞା, ପାଷ୍ଟର ସେମାନଙ୍କୁ କଣ କରିବ? ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ନିଯୁକ୍ତି କରିବ। ଟିଟସକୁ ଦେଖେ ତା ପାଖରେ। ହଁ ଠିକ ଅଛି, ରୁକନ୍ତୁ ଟିକେ ରୁକନ୍ତୁ। ହଁ ତାପରେ ଏଠି କଣ ଲେଖିଲେ ପ୍ରଭୁ? ଅଧ୍ୟକ୍ଷକର ନିନ୍ଦନୀୟ ନ ହେବା ଆବଶ୍ୟକ। ସେ ଅବଶ୍ୟ ଏକ ସ୍ତ୍ରୀର ସ୍ୱାମୀ, ଠିକ ଅଛି, ଏକ ସ୍ତ୍ରୀର ସ୍ୱାମୀ, ଆତ୍ମସଂଯମ, ଉତ୍ତମ ବୁଦ୍ଧି, ସଦାଚାରୀ, ଆତିଥ୍ୟ ପ୍ରିୟ, ଶିକ୍ଷାଦାନ ନିପୁଣ ହେବେ, ମଦ୍ୟ ପାଇକି ବିବାଦ ପ୍ରିୟ ନ ହୋଇ ବରଂ ମୃଦୁଶୀଳ, ନିର୍ବିରୋଧ ଓ ନିର୍ଲୋଭ ହେବେ। ନିଜ ପରିବାରକୁ ଉତ୍ତମ ରୂପେ ଶାସନ କରିବେ। ଗମ୍ଭୀର ସହକାରେ ଆପଣ ସନ୍ତାନ ମାନଙ୍କୁ ବଶୀଭୂତ କରି ରଖିବେ। କେହି ଯେବେ ଆପଣ ପରିବାରକୁ ଶାସନ କରିବାକୁ ଜାଣେ ନାହିଁ, ତେବେ କିପରି ଈଶ୍ୱରଙ୍କର ମଣ୍ଡଳୀ ଦାୟିତ୍ୱ ନେବ। ସେ ନୂତନ ଶିଶୁ ହୋଇନଥିବେ, କାଳେ ଅସାର ଗର୍ବି ହୋଇ ଶୈତାନ ଭଳି ଦଣ୍ଡଗ୍ରସ୍ତ ହେବ। ତାହାଙ୍କର ମଧ୍ୟ ବାହାର ଲୋକଠାରୁ ସମ୍ମାନ ପ୍ରାପ୍ତ ହେବା ଆବଶ୍ୟକ, କାଳେ ସେ ନିନ୍ଦା ପାଇ ଶୈତାନର ଫାନ୍ଦରେ ପଡିବେ। ହେଲେ ଆଜ୍ଞା, ତାପରେ ଇଏ ଶୁଣ, ଏଇଟା କଣ ପାଇଁ? ଅସମ୍ପୂର୍ଣ୍ଣ କାର୍ଯ୍ୟ ଯୋଉଟା କି ପାଷ୍ଟର କରିପାରୁନାହିଁ, ସେ କାର୍ଯ୍ୟକୁ, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଏଇ ପ୍ରକାର ଲୋକ ନିଯୁକ୍ତି କରିବ। ଟିଟସକୁ ଯା, ଟିଟସ 1କୁ ଯା, 1:5 ପଢିବୁ ଆଉ 7 ପର୍ଯ୍ୟନ୍ତ ପଢିବୁ, କ୍ଲିୟର ବୁଝିବୁ। ଠିକ ଅଛି। ଟିଟସ ପାଖରେ ଏକା। ଏଇଟା ତ ପ୍ରାଚୀନ ବିଷୟରେ କହିଛନ୍ତି ଏ ଜାଗାରେ। ନାଇଁ, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ସେଇ ଏକା, ସେଇଟା ନିର୍ଦୋଷ, ନିଷ୍କଳଙ୍କ, ସେ ସ୍ତ୍ରୀ, ସ୍ୱାମୀ, ସେ ମାକ ଅଛି। ଦେଖେ ଏଠି ଦେଖନ୍ତୁ, ଏଠି ତ ପ୍ରାଚୀନ ବିଷୟରେ ଆସିଲା ନା ଆଜ୍ଞା। ଏଇଟା ଟିଟସକୁ ଯା, ତ ତାପରେ କ୍ଲିୟର କହିବୁ। ଠିକ ଅଛି। ମୋର ଆଦେଶ ଅନୁସାରେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରିବାକୁ ପୁଣି ପ୍ରତ୍ୟେକ ନଗରରେ ପ୍ରାଚୀନ ମାନଙ୍କୁ ନିଯୁକ୍ତ କରିବାକୁ ମୁଁ କୃତିରେ ତୁମକୁ ଛାଡି ଆସିଲି। କୃତିରେ ତୁମକୁ ଛାଡିକି ଆସିଲି। ଯେଉଁ ବ୍ୟକ୍ତି ନିର୍ଦ୍ଦୋଷ ଓ ଏକ ସ୍ତ୍ରୀର ସ୍ୱାମୀ, ଯାହାଙ୍କର ସନ୍ତାନ ମାନେ ବିଶ୍ୱାସ ଅଟନ୍ତି ଓ କଦାଚରଣ କିମ୍ବା ଅବାଧ୍ୟ ନୁହନ୍ତି, ତାହାଙ୍କୁ ନିଯୁକ୍ତ କର। କାରଣ ଅଧ୍ୟକ୍ଷ ଈଶ୍ୱରଙ୍କର ଦେବତା ସ୍ୱରୂପେ ନିର୍ଦ୍ଦୋଷ ହେବା ଆବଶ୍ୟକ। ସେ ସ୍ୱଚ୍ଛାଚାରୀ କି ଆଶୁକ୍ରୋଧୀ କି ମଦ୍ୟ ପାଇକି ବିବାଦ ପ୍ରିୟ କି କୁତ୍ସିତ ଧନଲୋଭୀ ଅଭିଳାଷ ନ ହୋଇ ଆତିଥ୍ୟ ପ୍ରିୟ, ଉତ୍ତମ ବିଷୟରେ ଅନୁରାଗୀ, ସୁବୁଦ୍ଧି, ନ୍ୟାୟ ପରାୟଣ, ସାଧୁ ଓ ବିଷୟ ଅନୁରାଗୀ, ସୁବୁଦ୍ଧି, ନ୍ୟାୟ ପରାୟଣ, ସାଧୁ ଓ ମିଥ୍ୟାଚାରୀ ହେନ୍ତୁ।
ପୁଣି ଯେପରି ସେ ହିତଜନକ ଶିକ୍ଷା ଦେଇ ଉତ୍ସାହ ଦେବାକୁ ଓ ବିବେକବାଦୀ ମାନଙ୍କୁ ସୁଯୋଗ କରିବାକୁ ସକ୍ଷମ ହୁଅନ୍ତି। ଏଥି ନିମନ୍ତେ ପ୍ରାପ୍ତ ଶିକ୍ଷା ଅନୁଯାୟୀ ବିଶ୍ୱାସ ଯୋଗ୍ୟ ବ୍ୟାକୁଳ ଦୃଢ ଭାବରେ ଧରନ୍ତୁ। ଏଇଟା ହଉଛି ନେତା ମାନଙ୍କୁ ନିଯୁକ୍ତି କରିବା, ମଣ୍ଡଳୀ ଯାକ ପରିଚାଳନା କରିବା ପାଇଁ। ନାଇଁ ଏଠି ତମର ତ ସେମିତି ଲୋକ ନାହିଁ, ଏଇଟା ଆକୁ କରିଦେବା ବୋଲି କରୁଛନ୍ତି। ଏଇଟା ସେ ପାଷ୍ଟର ମାନଙ୍କୁ ଆଦେଶ ଦେଇଥିଲେ, ଯୋଉମାନେ ତିମୋଥୀକୁ ତିତସକୁ ଏମାନଙ୍କୁ କହିଲେ ଯେ ଏମିତି ଲୋକମାନଙ୍କୁ ନିଯୁକ୍ତି କରୁ ଯୋଉମାନଙ୍କୁ ତମର ଯୋଉଟା କି 5 ହେଲେ ସେ ଷ୍ଟେପିଂ ଟା ଏମାନେ ସେ ପାଷ୍ଟର କରିପାରିବେ ବୋଲି କହିଲେ। ଏଇଟା ତା ମାନେ ତମେ କହିବା କଥା ଯେ ଯଦି ମାନେ ମୁଖ୍ୟ ଲୋକ ଯଦି ଏତିକି ମାନେ ଗୁଣ ଥିବା ଦରକାର ହେଲେ ତା ପାଷ୍ଟର 2 ଡବଲ ହେବା କଥା ବୋଲି କହୁଛୁ ତ। ଏଇଟା ତ ଆଉ କଣ ବୁଝେଇଥାନ୍ତି। ଦେଖନ୍ତୁ ଯଦି ନିଯୁକ୍ତି ଦେବା ଲୋକ ଯଦି କି ଏତିକି ଗୁଣ ତା ପାଖରେ ଭରପୁର ଥିବ ବୋଲି କହିଲେ ଯିଏ ନିଯୁକ୍ତି କରିବା ଲୋକର ତାର ଡବଲ ଥିବା ଦରକାର। ଏଇଟା ତ ସରିଲା ଆଉ ହେଲେ ଉପାଡ ହେଲା। ଦେଖନ୍ତୁ ଦେଖନ୍ତୁ କୁହନ୍ତୁ ଶୁଣନ୍ତୁ। ଏ ମନ ଆନନ୍ଦ ଲାଗୁଛି, ଆନନ୍ଦ ଲାଗୁଛି, ଆନନ୍ଦ ଲାଗୁଛି ହାଲେଲୁୟା। ବୁଝିପାରୁଛ କି ନାଇଁ? ହଁ ବୁଝିପାରୁଛି ଆଉ କୁହନ୍ତୁ। କଣ ବୁଝିଲେ କଣ? ଏତିକି ଘଣ୍ଟାଟେ ଉପରେ ଡିସ୍କସନ ଚଲେଇକି ପୁରା ବାପରେ ଘଣ୍ଟେ ଉପରେ ହେଲାଣି। କୁହ। ଦେଖନ୍ତୁ ଆପଣଙ୍କର ବୟସ କେତେ ଆଜ୍ଞା? ମୋର 50 କି ନାଇଁ? କଣ ପାଇଁ କରିଯିବେ ଏଫିଡେଭିଟ୍ କରିଦେବେ କଣ 20-30 କମ ନାଇଁ କି? ନାଇଁ ଆପଣଙ୍କର ବୟସ 50, ମୋର ବୟସ 25। ଦେଖନ୍ତୁ ଡିଫରେନ୍ସ ବହୁତ ଅଛି। ତ ଏବେ ମୁଁ ଆପଣଙ୍କୁ ସମୟ ଦଉଛି। ବାଇବେଲର କୋଉ ଜାଗାରେ ଅଛି ଯେ 60 ବର୍ଷ ହେଲା ପରେ ବାର୍ଦ୍ଧକ୍ୟ ଭତ୍ତାରେ ନାଁ ଲେଖିଦିଅ ମାନେ ପ୍ରେରିତ ପାଉଲ ମାନେ କହିଛ ସେଇଟା ଟିକେ କହ ତ। ମୁଁ ଜାଣିନି ସେଇଟା, ଆପଣ ଜାଣିଛନ୍ତି ଆପଣ କହିବେ ନା। ବୋଇଲେ ତୁ ଭିଡିଓ ପିଲା ପଢୁଛୁ ନ ପଢିକି ଏଡେ ବଡ ପାଷ୍ଟର ବୋଲିକି କନ୍ଧମାଳରୁ ଫୋନ ଆଉଛି। ସେମିତି କେମିତି ହବ ଆଜ୍ଞା? ଏଇଟା ଆପଣ ଯଦି କହୁଛନ୍ତି ଏବେ ଗୋଟେ ପ୍ରଫେଟ ମାନେ ନାଇଁ କି ବାକି ଜାଣିନଥିବେ ବାକି ମୁଁ ଜାଣିଥିବି। ହେଲେ ମାନେ ନବୀନ ପଟ୍ଟନାୟକ 60 ବର୍ଷ ହେଲେ ଭତ୍ତା କରିଦଉଛନ୍ତି। ବାଇବେଲ କୋଉ ଜାଗାରୁ ତା ଭତ୍ତା ଆଗରେ କୋଉ ମାନେ ଲେଖି ଦେଉଥିଲେ କଣ କରୁଥିଲେ। ଏବେ ଯଦି ପାଳକ ଯଦି କହିଲେ ପାଳକ ରାଜନୀତି କରୁଛି ଭତ୍ତା ଲେଖିବା ଏମିତି କରୁଛି କହୁଛନ୍ତି ତା କାମ କହୁଛି ଶୁଣେ ଶୁଣନ୍ତୁ ସେ ବାଇବେଲ ଅଛି କି ନାଇଁ 60 ବର୍ଷ ଅଛି କି ନାଇଁ ସେଟା ମତେ କହ। ନାଇଁ ସେଇଟା ମୁଁ ଜାଣିନି। ଯଦି ଅଛି ବୋଲି କହିଲେ ଦେଖନ୍ତୁ ନାଇଁ ଆପଣ ଶୁଣନ୍ତୁ ହଁ ହେଇଥାଇପାରେ ଆପଣଙ୍କ ପାଖରେ ଜ୍ଞାନ ଆପଣଙ୍କ ପାଖରେ ଜ୍ଞାନ ପାୱାରଫୁଲ ଭରପୁରରେ ବାକ୍ୟ ଜ୍ଞାନ ଆପଣ ସାଧୁ କି ଫାରୁସି ମାନଙ୍କ ପାଖରେ କଣ ଜ୍ଞାନ ନଥିଲା କି? ସେଇଟା ତ କହିବ ସେଇଟା କହିଛି ମୁଁ ଜାଣିଛି ପୁରା। ସାଧୁ କି ଫାରୁସି ମାନଙ୍କ ପାଖରେ ଶାସ୍ତ୍ର ନଲେଜ ନଥିଲା କି? ଆଚ୍ଛା ଶୁଣେ 60 ବର୍ଷ ଯିବା ପରା ଭତ୍ତା କରିଦେବୁ। କରିଦବା। ହଁ ଯା ପ୍ରଥମ ତିମୋଥୀ 5 ଅଧ୍ୟାୟ। ପ୍ରଥମ ତିମୋଥୀ 5 ଅଧ୍ୟାୟ 5ର 8-9। 8 ଆଉ 9 10 ପଦ। 8-9 10 ପଦ। କିନ୍ତୁ ଯଦି କେହି ଆପଣା ଆତ୍ମୀୟ ବିଷୟରେ ଆପଣା ପରିବାରକୁ ଦାୟିତ୍ୱ ନ ନିଏ ସେ ବିଶ୍ୱାସ ମତ ଅସ୍ୱୀକାର କରିଅଛି ଆଉ ସେ ଅବିଶ୍ୱାସ ଠାରୁ ଅଧମ ଅଟେ। ଯେଉଁ ବିଧବାର ବୟସ 60 ବର୍ଷରୁ କମ ନୁହେଁ। ଏଠି ବିଧବା ବିଷୟରେ ଆସିଲା। ବିଧବା ଭତ୍ତା ବୋଲି ବିଧବା ମାନଙ୍କ ଦେଉଥିଲେ ନା ଏବେ ଭୋଟ ପାଇଁ କିଛି ନାହିଁ। ସେ ଭେଣ୍ଡିଆ ପିଲାମାନେ ସବୁ କରିଦଉଛନ୍ତି ଭତ୍ତା ବୁଢା ବୁଢୀ କରୁଛନ୍ତି। ବିଧବା ଭତ୍ତା ନା ଧରିଛ ରଖା ଅଛି କଣ ପାଇଁ? ଆପଣ ଏ ଇଲେକ୍ସନ କୁ ସେ ଇଲେକ୍ସନ କୁ ମ୍ୟାଚ୍ କରନ୍ତୁ ନାହିଁ। ବିଧବା ଭତ୍ତା ବୋଲି କହିଲେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଲେଖୁଛନ୍ତି ହେଲା।
ଆଉ ଏଇଟା ଏବେ ତ ଭୋଟ ପାଇବା ପାଇଁ ବୋଲିକି ଏମାନଙ୍କୁ ପୁରୁଷ ମାନଙ୍କୁ ବିଧବା କରିଦଉଛନ୍ତି, ମାଇକିଣା ମାନେ ବିଧବା କରୁଛନ୍ତି। କିନ୍ତୁ ଆଗରୁ ଥିଲା ମାନେ ବିଧବା ମାଇକିନା 60 ବର୍ଷ ହେଲା ପରେ ତାକୁ କଣ କରାହଉଥିଲା, କଣ କଣ ଗୁଣ ଥିଲେ ତାକୁ ଲେଖା ହଉଥିଲା, ସେଟା ମାନେ ପାଳକ ମାନେ ଲେଖୁଥିଲେ। କିନ୍ତୁ ଏବେ ଯଦି ପାଳକ ଏଟା ଯାଇକି ଆମର ବିଧବା ଶୁଣନ୍ତୁ, ବିଧବା ଭତ୍ତା ଯେଉଁ ବିଧବାର ବୟସ 60 ବର୍ଷରୁ କମ ନୁହେଁ, ହୁଁ। ଆଉ ଯେ ଏକ ସ୍ୱାମୀର ଓ ସ୍ତ୍ରୀର ସତ୍କର୍ମ ହେତୁ ଜଣାଶୁଣା ଅର୍ଥାତ୍ ଏମିତି ପଢିଲେ କେମିତି ବୁଝିବୁ ବୋଲୁଛୁ ମୁଁ। ଦେଖନ୍ତୁ ଆଜ୍ଞା, ଏଠି ଆପଣ ଶୁଣନ୍ତୁ, ଆପଣ ଏମିତି ଧଇଁସେ ବୁଝାଇବା ଲୋକ ଧଇଁସେ ହେଲେ ହେବ କି? ନାଇଁ ନାଇଁ, ତମେ ଯୋଉ ପଢୁଛ ମାନେ ସ୍ତ୍ରୀ ଓ ବୋଲି ପଢି ଯାଉଛ ନା, ଏଟା ଆଉ ଯେ ଏକ ସ୍ୱାମୀର ସ୍ତ୍ରୀ ଓ ସତ୍କର୍ମ ହେତୁ ସୁଖ୍ୟାତି ପ୍ରାପ୍ତ, ଅର୍ଥାତ୍ ସେ ଯଦି ସନ୍ତାନ ମାନଙ୍କୁ ପ୍ରତିପାଳନ, ଆତିଥି ସତ୍କାର, ସାଧୁ ମାନଙ୍କର ପାଦ ପ୍ରକ୍ଷାଳନ, ଦୁଃଖୀର ଦୁଃଖ ମୋଚନ କରିଥାଏ, ପୁଣି ସମସ୍ତ ସତ୍କର୍ମରେ ଉଦ୍ଯୋଗୀ ହୋଇଥାଏ, ତେବେ ତାହାର ନାମ ବିଧବା ତାଲିକାରେ ଲେଖା ଯାଉ। ଏଇଟା କଣ ସାଧୁ ମାନଙ୍କର ପାଦ ପ୍ରକ୍ଷାଳନ ଧୋଇ ଦେଲେ ଯେ ମାନେ ସାଙ୍ଗେ ଭିଡିଓ ବୋଲିକି ଛାଡିଦେଲ। କଣ ସାଧୁ ମାନଙ୍କ ପାଦ ପ୍ରକ୍ଷାଳନ ଅଛି କି ନାଇଁ, ଗୋଡ ଧୁଆ ହଉଛି କି ନାଇଁ, ଆଗୁରାକା ପ୍ରଥା ସେମିତି ଅଛି। ସେଟା ଏଇ ଏତିଟା ଗୁଣ ଥିଲେ ତମେ ସେ ବିଧବା ତାଲିକାରେ ନାଁ ପ୍ରେରିତ କଲ, ପ୍ରେରଣା ଦଉଛନ୍ତି ତିମୋଥୀକୁ, ହଁ କି ନାଇଁ? ଏଜ ଲେଖା ହେଇଛି କି ନାଇଁ 60 ବର୍ଷ? କୋଉଠି ବୟସ 60 ବର୍ଷ ବୋଲି ଲେଖା ହେଇଛି କି ନାଇଁ? 60 ବୋଲି କଣ? 6 ରୁ 60 ତ ସେଇଟା ତ ମାନେ ଗଭର୍ଣ୍ଣମେଣ୍ଟ ବି ଫଲୋ କରୁଛି। ଏଇଟା କଣ ଏଇ ମାନେ ମୁଁ ଯୋଉଟା ଦେଖେଇବି କହିଲି ଦେଖେଇଦେଲି, ଆଉ କଣ କହିବି କହ? ହଉ ଠିକ ଅଛି, ଆପଣ ଦେଖାଉଛନ୍ତି ମାନୁଛି ହେଲା। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ବିଷୟ କହିଦଉଛି, ସବୁବେଳେ ମନେ ରଖନ୍ତୁ। ମୁଁ ଯୋଉ ଟିଚିଂ ଦେବି ଆପଣଙ୍କୁ ନାଇଁ କି, ଆପଣ ଟିଚିଂ ଦେବେ, କିନ୍ତୁ ଆପଣ ଯୋଉ ଟିଚିଂ ଦେବେ ନାଇଁ କି ଆଜ୍ଞା, ତ ଆପଣଙ୍କର ଶିକ୍ଷାରୁ ମୋର ଶିକ୍ଷା ଆପଣ ଡିଫରେନ୍ସ କୁ ଦେଖିପାରିବେ। ମୁଁ କାହିଁକି ଏଟା କହିବି ନା, ଦେଖନ୍ତୁ ମୁଁ ଗୋଟେ ବିଷୟ କହିଦଉଛି। ହେଲେ ପ୍ରଭୁ ଯୀଶୁ ପାଖରେ ବାକ୍ୟ ଥିଲା, ଆତ୍ମା ମଧ୍ୟ ଥିଲା, ହଁ କି ନାଇଁ? ଆଜି ଆପଣଙ୍କ ପାଖରେ ବାକ୍ୟ ଅଛି ବୋଲି ନାଇଁ, ଆତ୍ମା ମଧ୍ୟ ଆପଣଙ୍କ ଆବଶ୍ୟକ ଅଛି। କାହିଁକି? ବାକ୍ୟ ସମସ୍ତେ ନାଇଁ କି ସ୍କେଚ୍ କରିପାରିବେ, ମାଇଣ୍ଡ କୁ ଧରି ପାରିବେ, ମନା ନାହିଁ। ଏମିତି ଅଛି ବୋଲି କହିବାଟା ଅଲଗା ବିଷୟ, ଅତି ଆର୍ ତାକୁ ନାଇଁ ବ୍ୟବହାର କର ନାଇଁ ଅଲଗା ବିଷୟ। ବୁଝିପାରୁଛନ୍ତି କହିବା କଥା? ଘଟଣା କଣ ହଉଛି ଦେଖ, ଶୁଣ ମୁଁ କହୁଛି। ଯେତେବେଳେ ଯୀଶୁ କଣ କହିଲେ, ତମେ ଦେଖନ୍ତୁ ଆଜ୍ଞା, ଗଲା ପରେ ଶୁଣ, ସେ ଜାଗାକୁ ଗଲା ପରେ ଆଉ ତମେ କଣ କହିବ ସେଟା ତମକୁ କୁହାଯିବ, ବୁଝିଲେ କି ନାଇଁ? ଫୁଲ ପିଟ୍ ରେ ଗଲା ପରେ ଅଟୋମେଟିକ ପ୍ରଭୁ କହିବେ ଯେ କୋଉ ବାକ୍ୟ କୁହାଯିବ କୋଉଟା ନାହିଁ। ଏବେ ଗୋଟେ ଦିନ ଘରେ ମାନେ ଘଣ୍ଟା ତିଆରି ହେଇକି ଯାଇଥିବ, କିନ୍ତୁ ସେଠୁ ଗଲା ପରେ ପ୍ରଭୁ ସେଟା ଚାଳନା ଦେବେ ନାହିଁ, ଏ ବାକ୍ୟ କହନା ବୋଲି। ଯେତେବେଳେ ତମକୁ ଦେଖିବ ସେ ପରିବେଶ ଦେଖିକି ଯେ ସେ ଅନ୍ୟ ବାକ୍ୟଟା ପ୍ରଚାର କରିବ। ସେଇଟା ମାନେ କଣ, ମାନେ ଝରଣା ପାଣି ଏବଂ ବର୍ଷା ପାଣି ଭିତରେ ପାର୍ଥକ୍ୟ ଅଛି। କିନ୍ତୁ ବର୍ଷା ପାଣିକୁ ଉପରେ ରଖୁଛନ୍ତି, ସେଟା ଡିଷ୍ଟିଲ ୱାଟର ତିଆରି କରାହଉଛି, କିନ୍ତୁ ତଳେ ଯଦି ପଡିଲା ପରେ ମାଟିରେ ଗଲେ ସେଟା କିଏ ପିଇବେ ନା କି ଗାଧେଇବେ ନାହିଁ। କିନ୍ତୁ ଯୋଉ ଭିତରୁ ଯୋଉଟା ବାହାରୁଛି ସେ ପାଣିକୁ ଲୋକମାନେ ପିଅନ୍ତି। ସେମିତି ଆଉ ଯେତେବେଳେ ଯୋଉ ଆମର ଈଶ୍ୱରଙ୍କ ବାକ୍ୟ ପରିବେଷଣ କରାଯାଏ, ସେଠି ଶିକ୍ଷା ଦିଆଯାଏ, ସେତେବେଳେ ଅଟୋମେଟିକ ସେ ପ୍ରଭୁଙ୍କର ଆତ୍ମା ଈଶ୍ୱରଙ୍କ ପରସ୍ପରଙ୍କର ପବିତ୍ରତା ପରିଚାଳନ କରୁଛି ବି, କରିକି ଆସୁଛି। କିନ୍ତୁ ଏଇଟା ଡିସ୍କସନ ରେ ଆମେ ସେଟା ପାଇପାରିବା ନାହିଁ କେତେ କ୍ଷେତ୍ରରେ। କିନ୍ତୁ ସେଇଟା ସମୟରେ ଅଟୋମେଟିକ ମାନେ କରିବେ, ସେତେବେଳକୁ ଅଟୋମେଟିକ ଲୋକମାନେ ପବିତ୍ରାତ୍ମାଙ୍କ ମାନେ ସେଟା ଦେଖିବେ।